ରହୁଛି ଯେ ସେମାନେ ଆସିବେ ଫଟୋ ଉଠେଇବେ ତ ତାକୁ ଗୋଟେ ରିକ୍ରିଏସନାଲ ଯେଉଁ କୁହନ୍ତି ସ୍ପଟ ହିସାବରେ ଆମେ ତାକୁ ଦେଖିପାରିବା ଗୋଟେ ଆଡିସନ ଇନ୍ ସିଟି ଲାଇଫ୍ ବର୍ତ୍ତମାନ ତ ଗୋଟେ ଟ୍ରେଣ୍ଡ ଚାଲିଛି ଆମର ୟୁଥ ମାନଙ୍କ ଭିତରେ ଯେ ଗୋଟେ ସେଲ୍ଫି ନିଜ ଜିଲ୍ଲାକୁ ନେଇକି ଗୋଟେ ଗର୍ବ ଏଇଟା ତ ସେଇଥିପାଇଁ ଗୋଟେ ଆମର ଓଡ଼ିଶା ସରକାରଙ୍କ ଏଇଟା ଗୋଟେ ଷ୍ଟ୍ରାଟେଜି ଯେ ପିଲାମାନେ ନିଜ ଗର୍ବ ଗୋଟେ ଫିଲ୍ କରନ୍ତୁ କି ଗୋଟେ ମୋବାଇଲ ମାଧ୍ୟମରେ ତାଙ୍କର ଗୋଟେ ସେଲ୍ଫି ନେଇକି ସେଇଥିପାଇଁ ସରକାରଙ୍କ ଏଇଟା ମାଧ୍ୟମ ତ କରାଯାଇଛି କାର୍ଯ୍ୟକ୍ରମ ଭିତରେ ଆପଣଙ୍କର ଆମର ଆପଣ ଯେମିତି ଦେଖିପାରୁଥିବେ ପଛପଟେ ଆମର ଗ୍ରାନାଇଟ୍ ୱାଲିଂ ରହୁଛି ସେଥିରୁ ୱାଟର ଫାଉଣ୍ଟେନ୍କୁ ଯେମିତି କେତେ କମ୍ ଖର୍ଚ୍ଚରେ ମାନେ ସେଥିରୁ ଆମେ ପାଣି ବାହାର କରୁଛୁ ବ୍ୟାକ୍ ସାଇଡ଼୍ରେ ତା'ର ପାଣିର ଅଟୋମେଟିକ୍ ଡ୍ରେନିଂ ସିଷ୍ଟମ୍ ରହୁଛି ଯେଉଁଟାକି ଆମର ପାଣି ବି ୱେଷ୍ଟ ହେବନି ରିସାଇକ୍ଲିଂ ହୋଇକି ସେଇଟା ରିସାଇକ୍ଲିଂ ମାଧ୍ୟମରେ ପୁଣି ପାଣି ଚାଲିବ ପ୍ଲସ୍ ଆମେ ଗ୍ରାସ୍ କାର୍ପେଟ୍ ଦେଇଛୁ ତ କିଛି କିଛି ନୂଆ ଇନୋଭେଟିଭ୍ ଆଇଡ଼ିଆରେ ଆମେ ସେଇଟାକୁ ଆଜ୍ଞା କରିଛୁ ବର୍ତ୍ତମାନ ଭାବୁଛି କି ଲୋକମାନଙ୍କୁ ଭଲ ଲାଗିବ ତ ଭଲ ଲାଗିଲେ ଆମେ ଯେତିକି ପରିଶ୍ରମ ଆମେ କରିଛୁ ମାନେ ଗତ 3 ମାସ ହେଲାଣି ସେଇଟା ଆମର ଶ୍ରମ ସାର୍ଥକ ହେବ ପରିବର୍ତ୍ତନ ଗୋଟେ ନିଜ ଜିଲ୍ଲା ନିଜ ମାଟି ପାଇଁ ଗୋଟେ ଗର୍ବ ବିଷୟ ବୋଲି ବର୍ତ୍ତମାନ ଯେଉଁ ସରକାରଙ୍କ ଚିନ୍ତାଧାରା ବର୍ତ୍ତମାନ ଏଇଟା ଷ୍ଟ୍ରାଟେଜି ଚାଲିଛି ଆମର ଅଲ୍ ଓଭର୍ ଓଡ଼ିଶାରେ ତ ନିଜ ଜିଲ୍ଲା ପାଇଁ ଗର୍ବ ନିଜ ମାଟି ପାଇଁ ଗର୍ବ ଆପଣ ଦେଖୁଛନ୍ତି ଆମ ଟିଭି।